ସକାଳୁ ସକାଳୁ ନିତ୍ୟକ୍ରମ ସାରି ଭାଇ ଭଉଣୀ ମିଶିକି ବାହାରି ପଡ଼ିଥିଲୁ ବାଣ କିଣିବା ଅନୁସନ୍ଧାନରେ। ସକାଳୁ ପ୍ରଥମେ ଫୋନ୍ କରିକି ସମସ୍ତଙ୍କୁ ପଚରାପଚରି କରିସାରିଲା ପରେ ଆମେ ଦୁଇ ଜଣ ଯାକ ଏଇଆ ନିଷ୍ପତ୍ତି ନେଲୁ ଯେ ଖୋର୍ଦ୍ଧା ପାଖରେ ଥିବା ଲଖନପୁର ଗ୍ରାମରେ କେଉଁଠି ଶସ୍ତାରେ ବାଣ ମିଳୁଛି। ସେଥିପାଇଁ ଡେରି ନ କରିକି ଆମେ ତୁରନ୍ତ ଜଲ୍ଦି ବାହାରି ପଡ଼ିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ ଯେଉଁଠି ବାଣ ଦୋକାନ ଥିଲା। 15 କିଲୋମିଟର ଡିଷ୍ଟାନ୍ସ କଭର୍ କରିସାରିଲା ପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମା ମଙ୍ଗଳା ବାଣ ଦୋକାନଠାରେ। ଆଉ ଏଠି ତ ବହୁତ ଗୁଡ଼ିଏ ବାଣ ଦୋକାନ ଥିଲା, ତ ସେଥିମଧ୍ୟରୁ ଆମେ ଫାଷ୍ଟ ତ ବହୁତ କନଫ୍ୟୁଜ୍ ହେଇଗଲୁ, କିନ୍ତୁ କନଫ୍ୟୁଜ୍ ହେଇସାରିଲା ପରେ ବି ତଥାପି ଆମେ ଯାଇକି ଗୋଟେ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁଗୁଡ଼ା ବାଣ ଗୁଡ଼ାକ ଉଠାଇ ନେଲୁ। ଦେଖନ୍ତୁ ଏସବୁ ବାଣ ଗୁଡ଼ା ଆମେ ସବୁ କଲେକ୍ଟ କରିଥିଲୁ, ଯେମିତିକି ତାଳ ଫଟକା, ଝିରଝିରି, ବଟରଫ୍ଲାଏ, ସେ କେତେ କ'ଣ ଥିଲା, ଟୁ ସଟ୍, ରକେଟ୍, ଦେନ୍ ସେ ଧିପିଧିପି, ଦେନ୍ ସେ ରସୁଣ ବାଣ, ସେ ଝିପଝିପ୍, ଧୁପ୍ ଧୁପ୍, ଇଏ କ'ଣ ଷ୍ଟାର୍ ବାଣ, ପେପର ସଟ୍ ବି ଥିଲା, ପେପର ବମ୍, ଲକ୍ଷ୍ମୀ ବମ୍, ଏପରିକି ବହୁତ ଗୁଡ଼ିଏ ବାଣ ଆମେ ଆଣିଲୁ। ବହୁତ ମନ ଖୁସି ହେଇଯାଇଥିଲା। କାଲି ପୁରା ୱେଟ୍ କରିଛୁ ଦିୱାଲି ପାଇଁ। ମୋତେ ଲାଗୁଛି ଦିୱାଲିଟା ବହୁତ ସୁନ୍ଦର ସେ ବିତିବ। ଆଉ ମୋତେ ସବୁଠୁ ବେଷ୍ଟ ଲାଗିଲା ସେ ରସୁଣ ବାଣଟା, ବହୁତ ଟିକି ଟିକି ବାଣ ବଟ୍ ମାନେ ଭଲ ସାଉଣ୍ଡ। ଆଚ୍ଛା, ବାଣ ତ କିଣା ସରିଲା, ଆପଣମାନେ କହିପାରିବେ କି ଏ ସବୁତକ ବାଣ ମୋତେ କେତେ ଟଙ୍କାରେ ପଡ଼ିଲା? ରହୁଛି, ନମସ୍କାର, ଜୟ ଜଗନ୍ନାଥ।